ଧର୍ମଶାଳାରେ ଜଘନ୍ୟକାଣ୍ଡ। ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଘରେ ପଶି ବାପା ମା ଝିଅକୁ ହାଣିଲେ ଦୁର୍ବୃତ୍ତ। ଘର ଅଗଣାରୁ ମହିଳାଙ୍କ ରକ୍ତ ଝୁଡ଼ୁପୁଡ଼ୁ, ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁରର ମହାନ୍ତି ସାହିରେ ବିଭତ୍ସକାଣ୍ଡ। ଘରେ ପଶି ଗୋଟିଏ ପରିବାରର ବାପା ମା ଓ ଝିଅଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, ଯେଉଁଥିରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଓ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ମହିଳା ହେଉଛନ୍ତି ତରୁଲତା ବିଶ୍ୱାଳ। ଦୀର୍ଘ 25 ବର୍ଷ ହେବ ମିର୍ଜାପୁର ମହାନ୍ତି ସାହିର ଏକ ଭଡ଼ା ଘରେ ନିଜ ସ୍ୱାମୀ ନିତ୍ୟ ରଞ୍ଜନ ମଲ୍ଲିକ ଓ ଝିଅ ଜୟଶ୍ରୀ ମଲ୍ଲିକଙ୍କ ସହ ରହିଆସୁଥିଲେ। ତରୁଲତା ନିକଟସ୍ଥ ମିର୍ଜାପୁର ଅନନ୍ତ କୁମାରୀ ବାଳିକା ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଆଜି ସକାଳୁ ଭଡ଼ା ଘର ଅଗଣାରେ ବାପା ମା ଓ ଝିଅ ପଡ଼ିଥିବାର ପଡ଼ୋଶୀ ଦେଖିବାକୁ ପାଇଥିଲେ। ଏନେଇ ଥାନାକୁ ଖବର ଦେବା ପରେ ଧର୍ମଶାଳା ଥାନା ଆଇଆଇସି ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏହା ସହ ଗୁରୁତର ବାପା ଝିଅକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ପଚାରିବାରୁ ପଡ଼ୋଶୀ କିଛି ଜାଣିନଥିବା କହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଲେଟ୍ ବି ହୁଏ ଆମର, କାଲି ଟିକେ ଶୀଘ୍ର ଶୁଆଶୁଇ କରୁଛି। 11:30 ଭିତରେ ମୁଁ ଶୁଆଶୁଇ କରିଛି ଆମେ। ତାପରେ ଆମେ ବା ଗଲେ ଯେତେବେଳେ ଭୋରୁ 5:30 ଘଣ୍ଟା ବେଳକୁ ଦେଖିଲେ ସେଠି ଦେଖିଲା ପରେ ମୋତେ ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ଗଲି, ତାଙ୍କୁ ଦେଖିଲି, ତାର କବାଟ ଖୋଲିଲି, କବାଟ ଖୋଲି ସାରିକି ସବୁ ଡାକିଲି ସମସ୍ତଙ୍କୁ, ଆସିକି ଦେଖିଲି ଆଉ ଏ ତ ଅବସ୍ଥା ହେଇଥିଲା ଆଉ, ବ୍ଲଡ଼ ଫ୍ଲଡ଼ ଇଏ ହେଇକି ବାହାରିଛି, ସେ ପଡ଼ିଛନ୍ତି ଆଉ। ଆଟାକ୍ କରାହେଇଛି କି ଆଟାକ୍ କରିଛି ଆଉ? ନା ନା, ମୁଁ ଜାଣିନି, କାହିଁ ମିଛ କଥା କହିବି, ଜାଣିନି କାଲି କ'ଣ ହେଲା କେଜାଣି। କାମ ସାରିଲୁ ତାକୁ, ଏଇଠି ତ ମୁଁ କାମ ସାରିକି, ସେ ମ୍ୟାଡ଼ାମ୍ ପଚାରିଲେ, କହିଲେ ପୁଷ୍ପାପା ଖାଇସାରିଲେଣି? ମୁଁ କହିଲି ହଁ ଖାଇସାରିଲି। କହିଲେ ଖାଇଲେ, ଖାଇ ପିଇକି ତାଙ୍କର ସେ ଆଲୁଅ ବି ଜଳୁଛି, ଆଲୁଅ ସେମିତି 11-12 ଯାକେ ତାଙ୍କର ଆଲୁଅ ଜଳେ ତାଙ୍କର, ସେ ନିତ୍ୟବାବୁ ତାଙ୍କର ଟିଭି ଫିଭି ଦେଖନ୍ତି 11-12 ଯାକେ। ଆମର କବାଟ ଦେଇକି ଶୋଇଲୁ ଆଉ ଆମେ କିଛି ଜାଣିନୁ କିଛି। ସେପଟେ ଘଟଣାସ୍ଥଳରେ SDPO ପହଞ୍ଚି ତଦନ୍ତ କରିଛନ୍ତି। ତିନି ଜଣଙ୍କ ଶରୀରରେ କ୍ଷତ ଚିହ୍ନ ରହିଛି। କେହି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନକାରୀ କୁକୁର ପହଞ୍ଚି ଘଟଣାର ଛାନଭିନ୍ ଚଳାଇଛନ୍ତି। ଅଧିକ ଛାନଭିନ୍ ପରେ ଘଟଣା ପଛର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି SDPO। ସକାଳୁ ତ ତିନିଟା ବଡି ଏମିତି ଇଞ୍ଜୁର୍ଡ ଅବସ୍ଥାରେ ବ୍ୟାକ୍ ସାଇଡ୍ ଅଫ୍ ଦ ହାଉସ୍ ମିଳିଥିଲା, ଡିଟେକ୍ଟ ହୋଇଥିଲା। ତାପରେ ଯାହା ଜଣାପଡ଼ିଲା କି ସେଇ ଯେଉଁ ଲେଡ଼ି ଯିଏ ପଡ଼ିଥିଲେ ତାଙ୍କର ଡେଥ୍ ହେଇଛି, ଆଉ ହଜବ୍ୟାଣ୍ଡ ଅନକନସିୟସ୍ ଥିଲେ, ଆଉ ସେ ଝିଅ ବି ଅନକନସିୟସ୍ ଥିଲା। ସେ ଦୁଇ ଜଣଙ୍କୁ SC ମେଡ଼ିକାଲକୁ ସିଫ୍ଟ କରାଯାଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ, ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ୍ରୁ ଯାହା ଫର୍ଦର ରିଭିଲ୍ କରାଯିବ ତାପରେ ଜଣାଯିବ। ପ୍ରାଥମିକ ତଦନ୍ତ ତ ଏବେ ତଦନ୍ତ ଆରମ୍ଭ ହେଲା, ଆମର ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ତା'ର ଇନକ୍ୱାରି କରିବ, ସ୍ନାଇପର୍ ଡଗ୍ ଆସିପାରେ, ସ୍ନାଇପର୍ ଡଗ୍ ବି ଦେଖିବ କେଉଁଠି କ'ଣ ହେଇଛି, ଯଦି କି ଆସାମୀ ଆସିକି ଏ କାମ କରିକି ଯାଇଥିବେ ସେଇଟା ବି ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ବିଳମ୍ବିତ ରାତିରେ ଘର ଅଗଣାରେ ଏଭଳି କାଣ୍ଡ ଘଟିଥିବା ବେଳେ ପୋଲିସ ଘଟଣାର ଅଧିକ ଛାନଭିନ୍ ଚଳାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ।